ନମସ୍କାର। ଆଜିର ଏହି ସ୍ୱତନ୍ତ୍ର ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଭୂମିକା। ପୁରୀ କେବଳ ଏକ ସହର ନୁହେଁ, ଏହା କୋଟି କୋଟି ଭକ୍ତଙ୍କ ଆସ୍ଥାର ଠିକଣା। ଏଠାରେ ପ୍ରତ୍ୟେକ ପରମ୍ପରାରେ ରହିଛି ଆଧ୍ୟାତ୍ମିକତାର ସ୍ପର୍ଶ, ପ୍ରତ୍ୟେକ ନୀତିରେ ଲୁଚି ରହିଛି ଜୀବନର ଏକ ଗଭୀର ଦର୍ଶନ। ବର୍ଷକୁ ଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ରତ୍ନସିଂହାସନ ଛାଡ଼ି ଆସନ୍ତି ତାଙ୍କ ଭକ୍ତଙ୍କ ଗହଣକୁ। ଏହା କେବଳ ଦେବଯାତ୍ରା ନୁହେଁ, ଏହା ହେଉଛି ଭକ୍ତି, ପ୍ରେମ ଓ ମାନବିକତାର ଏକ ମହାଉତ୍ସବ। ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ, ପ୍ରତ୍ୟେକ ନୀତି ଓ ପ୍ରତ୍ୟେକ ପରମ୍ପରା ମହାପ୍ରଭୁଙ୍କ ଲୀଳାର ଏକ ନୂଆ ଅଧ୍ୟାୟ। ଆସନ୍ତୁ ଜାଣିବା ଏବଂ ଅନୁଭବ କରିବା ମହାପ୍ରଭୁଙ୍କ ଏହି ଦିବ୍ୟ ଯାତ୍ରାର ପ୍ରତ୍ୟେକ ସୋପାନ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନବେଦୀ ଉପରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କୁ 108 ପବିତ୍ର କଳସର ଜଳରେ ମହାସ୍ନାନ କରାଯାଏ। ଲୋକବିଶ୍ୱାସ ଅନୁଯାୟୀ, ଏହା ପରେ ମହାପ୍ରଭୁ ଅସୁସ୍ଥ ହୋଇ ଅଣସର ଗୃହକୁ ଯାଆନ୍ତି। 15 ଦିନ ଧରି ଚାଲେ ତାଙ୍କରି ଗୁପ୍ତ ଆରୋଗ୍ୟ ସେବା। ଏହି ସମୟରେ ଭକ୍ତମାନେ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ହୋଇ ପଟିଦିଅଙ୍କ ଦର୍ଶନ କରନ୍ତି। ଅଣସର ଶେଷରେ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ପରଦିନ ଆରମ୍ଭ ହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଗୋଟି ପହଣ୍ଡିରେ ଦୋଳାୟମାନ ଚାଲିରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୁଅନ୍ତି। ଏହାପରେ ଗଜପତି ମହାରାଜ ଛେରା ପହଁରା ନୀତି ପାଳନ କରି ସମତା ଓ ସେବାର ବାର୍ତ୍ତା ଦିଅନ୍ତି। ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ଲକ୍ଷ ଲକ୍ଷ ଭକ୍ତଙ୍କ ହାତରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ି ଚାଲେ ତିନି ରଥ। ଗୁଣ୍ଡିଚା ମନ୍ଦିରରେ 7 ଦିନ ବିରାଜମାନ ପରେ ଆରମ୍ଭ ହୁଏ ବାହୁଡ଼ା ଯାତ୍ରା। ଫେରିବା ବାଟରେ ମହାପ୍ରଭୁ ମାଉସୀ ମା ମନ୍ଦିରରେ ପାରମ୍ପରିକ ପୋଡ଼ପିଠା ଭୋଗ ଗ୍ରହଣ କରନ୍ତି। ବାହୁଡ଼ାର ପରଦିନ ରଥ ଉପରେ ସୁନାବେଶରେ ସ୍ୱର୍ଣ୍ଣ ଅଳଙ୍କାରରେ ଝଲମଲ କରନ୍ତି ମହାପ୍ରଭୁ ଓ ତାଙ୍କ ଭାଇ ଭଉଣୀ। ଏହି ଦିବ୍ୟ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ସୁନାବେଶ ପରେ ପାଳିତ ହୁଏ ଅଧରପଣା ନୀତି। ବିଶାଳ ମାଟିର ପାତ୍ରରେ ପ୍ରସ୍ତୁତ ପବିତ୍ର ପାନୀୟ ମହାପ୍ରଭୁଙ୍କୁ ନିବେଦନ କରାଯାଏ। ଲୋକବିଶ୍ୱାସ ଅନୁଯାୟୀ, ଏହା ରଥରେ ବିରାଜମାନ ଅଦୃଶ୍ୟ ଦୈବୀ ସତ୍ତାମାନଙ୍କ ପାଇଁ ଉତ୍ସର୍ଗ କରାଯାଏ। ଏହାପରେ ଆସେ ସବୁଠାରୁ ଭାବପୂର୍ଣ୍ଣ ଅଧ୍ୟାୟ, ନୀଳାଦ୍ରି ବିଜେ। ଅଭିମାନିନୀ ଦେବୀ ମହାଲକ୍ଷ୍ମୀ ଜୟ ବିଜୟ ଦ୍ୱାର ବନ୍ଦ କରିଦିଅନ୍ତି। ବଚନିକା ନୀତି ପରେ ମହାପ୍ରଭୁ ରସଗୋଲା ଅର୍ପଣ କରି ଦେବୀଙ୍କ ମାନଭଞ୍ଜନ କରନ୍ତି। ଖୋଲିଯାଏ ଦ୍ୱାର ଆଉ ରତ୍ନସିଂହାସନକୁ ଫେରନ୍ତି ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ, ଏହା କେବଳ ନୀତିର ପରମ୍ପରା ନୁହେଁ, ଏହା ହେଉଛି ଜୀବନର ଚିରନ୍ତନ ଦର୍ଶନ। ଅସୁସ୍ଥତାରୁ ଆରୋଗ୍ୟ, ବିଚ୍ଛେଦରୁ ପୁନର୍ମିଳନ, ଅଭିମାନରୁ କ୍ଷମା ଆଉ ଭକ୍ତିରୁ ପରମାତ୍ମାଙ୍କ ସହ ଆତ୍ମାର ମିଳନର ଏକ ଅନନ୍ତ ଯାତ୍ରା। ସେଇଥିପାଇଁ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ଆରାଧ୍ୟ ନୁହନ୍ତି, ସେ ସାରା ବିଶ୍ୱର ଆସ୍ଥା, ସମତା ଓ ମାନବିକତାର ପ୍ରତୀକ। ଯୁଗ ବଦଳେ, ସମୟ ବଦଳେ, କିନ୍ତୁ ମହାପ୍ରଭୁଙ୍କ ଏହି ଚିରନ୍ତନ ବାର୍ତ୍ତା ଆଜି ମଧ୍ୟ ସମାନ ପ୍ରାସଙ୍ଗିକ। ସମସ୍ତଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ।